ସମୟର 11,45,449 ଟଙ୍କାର ବାକି ସୁଝୁନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ଜଣେ ବ୍ୟବସାୟୀ। ଶୁଣନ୍ତୁ ବ୍ୟବସାୟୀ ଜଣକ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି। ଅଭିଯୋଗ ତ ମୁଁ ମୂଳରୁ କହିଛି, ମୋର ଯେଉଁ ପଇସା ବକେୟା ପଇସାଟା ପାଇବା ପାଇଁ ସେ ତ ମୋ ମୁଖ୍ୟ ଅଭିଯୋଗ। ସେଇଟା ଯେଉଁଟାକି ମୋର ପଇସା ଯେଉଁ ବ୍ୟାନର ପୋଷ୍ଟର ମାଧ୍ୟମରେ ଯେଉଁ ପଇସାଟା ରହିଯାଇଛି ଆମର ସାଂସଦ ଅନୁଭବ ମହାନ୍ତିଙ୍କ ପାଖରେ, ସେଇ ଅଭିଯୋଗକୁ ଆଧାର କରି ସେ ସକାଳୁ ଏଫଆଇଆର୍ଟା ଦେଇଥିଲି, ତା'ର ହାର୍ଡ଼କପି ଆସିଥିଲି ଦେବା ପାଇଁ। କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ନିଶ୍ଚିତ ଭାବେ ପ୍ରୁଫ୍ ଅଛି ମୋ ପାଖରେ, ଯେଉଁମାନେ ଯାହା ଆମର ଯାହା ସେତେବେଳେ କାମ ହୋଇଥିଲା ତା'ର ଭିଡ଼ିଓ ରେକର୍ଡ଼ିଂ ଅଛି ଏବଂ କଲ୍ ରେକର୍ଡ଼ ବି ଅଛି, ତାଙ୍କର ଯେଉଁ ପଇସା ପେମେଣ୍ଟ ବି ଅଛି ତା'ର ବି ଡକ୍ୟୁମେଣ୍ଟସ୍ ଅଛି ଆମ ପାଖରେ। କଣ୍ଡିସନ୍ ତ ସେମାନେ କାମ କରି ଚାଲିଥିଲେ ଏବଂ କଣ୍ଡିସନ୍ ପଇସା ଦେବେ କହିଲେ ଆମେ ସାଙ୍ଗେ ସାଙ୍ଗେ କାମ କରିବୁ ଏବଂ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବୁ, ସେ ବାବଦରେ ସେମାନେ ପ୍ରଥମରୁ କଥା ହୋଇଥିଲେ ଏବଂ ପଇସା ବି ଦେଉଥିଲେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେଇଟା ନେଲା ପରେ ଆଉ ଦେବେ ନାହିଁ ବୋଲି ମୋର ସେଇଟା ତ ଧାରଣା ନଥିଲା। ଏବଂ ମୁଁ ମୋ ଜାଣିବାରେ ଯାହା ହଉ ସାଂସଦ ଅନୁଭବ ମହାନ୍ତି ସେ ତ କେବେ କାହାକୁ ଇଏ କରନ୍ତିନି, ତେଣୁ ମୋର ଗୋଟେ ବିଶ୍ୱାସ ଥିଲା ଯାହା ହଉ ମୋ ପଇସାଟା ତ ମିଳିବ, ଏବେ ନହେଲା ନାହିଁ। ସେ ଯେଉଁ ସେ ବି କହିଲେ ତାଙ୍କ ଆଡ଼ୁ ଯେ ବହୁତ ବ୍ୟସ୍ତ ଆମେ ଅଛୁ ଏବଂ ଆମର ପଇସାଟା ଆସିପାରୁନି ଠିକ୍ ସମୟରେ, ଆମେ ଆଜ୍ଞା ଆପଣ ଦେଇଦିଅନ୍ତୁ ଇଲେକ୍ସନ୍ ପରେ ପରେ ଆମେ ପେମେଣ୍ଟଟା କରିଦେବୁ। ନାଇଁ ଆଜ୍ଞା, ଏଗ୍ରିମେଣ୍ଟ କିଛି ନଥିଲା ମୋ ପାଖରେ, ଏଗ୍ରିମେଣ୍ଟଟା ତ ଏସବୁ କାମରେ ତ ଏଗ୍ରିମେଣ୍ଟ ଇଲେକ୍ସନ୍ କାମ ଏଗ୍ରିମେଣ୍ଟ କ'ଣ ହୋଇଥାଏ, ସେମାନେ ଆମେ ହେଲୁ ଆଜ୍ଞା ଜଷ୍ଟ ଗୋଟେ ଦୋକାନୀ କହିବାକୁ ଗଲେ, ଆମକୁ ଯାହା ଅର୍ଡ଼ର ଦେବେ ଆମେ ଦେବୁ, ଆପଣ ପଇସା ଦେବେ ଜିନିଷ ନେବେ, ତ ଆଧିରେ ଆଉ ଏଗ୍ରିମେଣ୍ଟ କ'ଣ ଅଛି। ଏହି ଅଭିଯୋଗର ଏକ ନକଲ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ଏସ୍ପି ଓ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟକୁ ପଠାଇଛନ୍ତି ଏହି ବ୍ୟବସାୟୀ ଜଣକ। ସଦର ଥାନା ଗରାପୁରଠାରେ ବଳଦେବଜୀଉ ଆର୍ଟ ମିଡ଼ିଆ ନାମରେ ଏକ ଫ୍ଲେସ୍ ପ୍ରିଣ୍ଟିଂ ବ୍ୟବସାୟ କରିଛନ୍ତି ଗରାପୁର ଗାଁର ସ୍ମୃତିରଞ୍ଜନ ସ୍ୱାଇଁ। ଗତକାଲି ସ୍ମୃତିରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଥିଲେ। ସ୍ମୃତିଙ୍କ ଅଭିଯୋଗ ଅନୁସାରେ ଗତ ସାଧାରଣ ନିର୍ବାଚନରେ ଅଭିନେତାରୁ ନେତା ବନିଥିବା କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଥିଲେ। ସେହି ନିର୍ବାଚନରେ ଅନୁଭବ ତାଙ୍କର ନିର୍ବାଚନ ପାଇଁ ସମସ୍ତ ବ୍ୟାନର, ପୋଷ୍ଟର, ଷ୍ଟିକର, ହୋର୍ଡିଂ ଆଦି ବାବଦକୁ 32,56,400 ଟଙ୍କାର କାର୍ଯ୍ୟ କରାଇଥିଲେ, କିନ୍ତୁ ଅନୁଭବ ତିନିଟି କିସ୍ତିରେ ତାଙ୍କୁ 21,10,961 ଟଙ୍କା ଦେଇଛନ୍ତି। ଅବଶିଷ୍ଟ 11,45,449 ଟଙ୍କା ଅନୁଭବ ତାଙ୍କୁ ପରେ ଦେଇଦେବାକୁ କହିଥିଲେ, ହେଲେ ସାଂସଦ ଭାବେ ନିର୍ବାଚିତ ହୋଇସାରିବା ପରେ ବାକି ଟଙ୍କା ସ୍ମୃତିରଞ୍ଜନ ତାଙ୍କୁ ବାରମ୍ବାର ମାଗିବା ପରେ ମଧ୍ୟ ସେ ଦେଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ସଜ୍ଜନ କୁମାର ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।